ଓଡ଼ିଶାବାସୀ ଏକ୍ସରେ ପୋଷ୍ଟ କରି ପ୍ରଶଂସା କଲେ ନୀତି ଆୟୋଗ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର, କିଏ କିଏ କୁହନ୍ତି ତତଲାଗଡ଼ ହେଲେ ଶୁଷ୍କରୁ ଆର୍ଦ୍ରତା। ଏହାର ସଦସ୍ୟତମ ଉଦାହରଣ ନୀତି ଆୟୋଗର ନିଷ୍ପତ୍ତି। ଦେଶର 20ଟି ଜିଲ୍ଲାରେ ସ୍ଥାନ ପାଇଛି ବଲାଙ୍ଗୀର। ଏହାଦେ ଭଲ ସୁବିଧା ହେଉଛେ, ଦୂରିଆଗେ ପାନି ଯାଉଥିଲୁ, ନଳକୂଆର ପାନି ଖାଉଥିଲୁ, ଆର ଏହା ନଦୀ ପାନି ହେଉଛେ, ଭଲ ଲାଗୁଛେ। ଘର ବାସନାମାନଙ୍କୁ ଟ୍ୟାପ୍ ଲାଗିଛେ, ହଁ ସବୁ ଘର ଟ୍ୟାପ୍ ଲାଗିଛେ। ହଁ ଲାଇନ୍ ଲମୁଥିଲୁ, ଯୋଗୁଥିଲୁ, ଯେତେବେଲେ ବି ଖରା ତରା ନି ଦେଖିକିରି ବି ଯାଉଥିଲୁ। ଆଗ ବହୁତ ଦୂରକେ ପାଣି ଆଣିଯିବାକୁ ଯାଉଥିଲୁ, ନଳକୂଆରେ ବହୁତ ମାଇକିଣା ହେଉଥିଲୁ, ବହୁତ ଝଗଡ଼ା ବି ହୁଏ, ପାଣି ବି ଭଲସେ ନି ମିଲ୍ବାର୍। ଏବେ ଘରୁ ଘର କୂଆ ମିଲ୍ଲାନ, ତାପରେ ଭଲ ପାଣି ଆଉଛେ, ଭଲସେ ବ୍ୟବହାର ବି କରୁଛୁଁ, ବହୁତ ପାଣି ଭଲଟା ସଫାଟା ଆସୁଛେ, ସେଥିପାଇଁ ବହୁତ ବହୁତ ସରକାରକୁ ଧନ୍ୟବାଦ। ଏହି ହେଉଛି ସଇଁତଳା ବ୍ଲକ ବେଲ ଗାଁରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ତେଲ ନଦୀର ପାଣିକୁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଲୋକଙ୍କୁ ପିଇବା ପାଣି ଦିଆଯାଉଛି। 7ରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଦେଶର 20 ଜିଲ୍ଲାକୁ ନୀତି ଆୟୋଗ ପାଳିଛି ଜଳ ଉତ୍ସବ। ଏଥିରେ ଓଡ଼ିଶାରୁ ଏକମାତ୍ର ଜିଲ୍ଲା ଭାବେ ସ୍ଥାନ ପାଇଥିଲା ବଲାଙ୍ଗୀର। ଜିରୋ ଲିକେଜ୍, ୱାଟର ସି ୱାର୍ଡ, କାପାସିଟି ବିଲ୍ଡିଂ, ସଷ୍ଟେନେବୁଲ ୱାଟର, ରୁରାଲ ଲାଇଭଲିହୁଡ୍ ଏବଂ ଜନସଚେତନତା ପାଇଁ ରହିଥିଲା ଏ ଉତ୍ସବ। ପୂର୍ବରୁ ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିଲେ, ଝଗଡ଼ା ଲାଗୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଘରକୁ ସ୍ୱଚ୍ଛ ପାଣି ପହଞ୍ଚାଇବା ପାଇଁ ସଂକଳ୍ପ ନେଲେ। ଜଳଜୀବନ ମିଶନ ଏବଂ ହରିତ ଜଳ ଯୋଜନାରେ ସବୁ ଘରକୁ ସ୍ୱଚ୍ଛ ପାଣି ପାଇଁ ସୁନିଶ୍ଚିତ କଲେ। ଏବେ ଟ୍ୟାପ୍ ଯୋଗେ ସବୁ ଘରକୁ ସଂଯୋଗ ହୋଇଛି ଟ୍ୟାପ୍, ଲୋକଙ୍କ ହାତ ପାହାନ୍ତାରେ ମିଳୁଛି ବିଶୁଦ୍ଧ ପିଇବା ଜଳ। ଭଲସେ ଇହାଦେ ପାନ୍ ପାଇପାରୁଛୁଁ, ଆଗରୁ ବହୁତ ଅସୁବିଧାରେ ଥିନୁ, କଲଚୁଆଁକେ ଯାଉଥିନୁ, ତାପରେ ସେନେ ମାଡ଼ ଧର ଗଲେ ହେଇକରି ବହୁତ ଇଟା ହଉଥିନୁ, ଘଣ୍ଟା ଘଣ୍ଟା ଯୁଗୁଥିନୁ। ଇହାଦେ ଘରକେ ଘର ଟ୍ୟାପ୍ ଲାଗିଛେ, ଆମେ ସୁବିଧାରେ ପାନ୍ ପାଉଛୁଁ। ନଳକୂଆଁକେ ଯାଉଥିନୁ, ବହୁତ ଭିଡ଼ ହଉଥିଲେ, ସେ ଆଗେ ନେବୁ ବୋଲି। ଏବେ ଜଲ ଜୀବନ ମିଶନ ଜରିଆରେ ଘରକେ ଟ୍ୟାପ୍ କନେକ୍ସନ୍ ହେଇଛି। ପାନିର୍ କାଜି ବହୁତ ହଇରାଣ ହଉଥିଲୁ, ଆମର ପାସ୍ ନାହିଁ, କିଛି ବୋରିଂ ନାହିଁ, ଚୁଆ ନାହିଁ, ଲେକିନ୍ ଆଜକେ ଡେଟ୍ ଜବ୍ ସେ ପାନି ଆଲା ଜଲ ଜୀବନର ନାଇଁ ନେ, ସବକର ଘରନେ କନେକ୍ସନ୍ ଲାଗିଛେ ନଲର ପାଇପ୍, ଆର୍ ସବକର ଘରେ ହମେସା ପାନି ଆଇସି। ଜଲ ଜୀବନ ମାଧ୍ୟମରେ ଭାରତ ସରକାର ବା ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଆମେ କେମିତି ପ୍ରତ୍ୟେକ ଘରକୁ ଆମେ ପାଣି ଯୋଗାଇ ଦେଉ ତା ପାଇଁ ପ୍ରତିବଦ୍ଧ ଅଟୁ, ଏବଂ ଯେଉଁ କାମଗୁଡ଼ିକ ବହୁତ ଦିନ ହେଲା ପଡ଼ିକି ରହିଥିଲା ତାକୁ ତ୍ୱରାନ୍ୱିତ କରିକି କେମିତି ଡିସେମ୍ବର 25 ସୁଦ୍ଧା ଆମେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ ବା ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଆମେ ୱାଟର୍ ଦେଇପାରିବୁ ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଜଳ ଜୀବନ ମିଶନ ଜରିଆରେ ଘରେ ଘରେ ସଂଯୋଗ ହୋଇଛି ଟ୍ୟାପ୍, ହାତ ପାହାନ୍ତାରେ ମିଳୁଛି ଶୁଦ୍ଧ ପିଇବା ପାଣି। 25 ଡିସେମ୍ବର 2025 ସୁଦ୍ଧା ବଲାଙ୍ଗୀର ଜିଲ୍ଲାର ସବୁ ଘରକୁ ମିଳିବ ସ୍ୱଚ୍ଛ ପିଇବା ପାଣି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।